ନୟାଗଡ଼ ଖଣ୍ଡପଡ଼ା ବ୍ଲକରେ ରହିଛି ପର୍ଯ୍ୟଟନ କ୍ଷେତ୍ର ଗୋକୁଳାନନ୍ଦ ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ପର୍ଯ୍ୟଟନସ୍ଥଳୀ 2009 ମସିହାରେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାକୁ ମିଳିଲା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା। ହେଲେ ଯେମିତି ମାନ୍ୟତା ଦେଇ କାମ ସାରିଦେଲେ ରାଜ୍ୟ ସରକାର। 12 ବର୍ଷ ହେଲା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଥିଲେ ମଧ୍ୟ ଏହାର କୌଣସି ବିକାଶ ହୋଇନାହିଁ। ମହାନଦୀ ତଟରେ ଥିବା ଏହି କ୍ଷେତ୍ରକୁ ବୁଲିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି ପର୍ଯ୍ୟଟକ। ହେଲେ ଏହାର ଆନୁଷଙ୍ଗିକ ଭିତ୍ତିଭୂମି ସଜଡ଼ା ଯାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ। ଦୁଃଖର ବିଷୟ, ଆଜି ଯେତିକି ବି ଡେଭଲପମେଣ୍ଟ ହେଇଛି କେବଳ ଗାଁ ସକାଶେ ହିଁ ହେଇପାରିଛି। ସିଧାମୂଳା ପଞ୍ଚାୟତ ସକାଶେ ଏତିକି ଡେଭଲପମେଣ୍ଟ ହେଇପାରିଛି। ସିଧାମୂଳାର ସରପଞ୍ଚକୁ ବି ଧନ୍ୟବାଦ ଦେବା କଥା ଯେ ଏଭଳି ଏକ ଟୁରିଜିମ୍ ତାଙ୍କ ଚିନ୍ତାଧାରାକୁ ଆସିଛି, ସେଭଳି କାର୍ଯ୍ୟ କରିପାରିଛନ୍ତି। ଯଦି ସରକାର ଏ କ୍ଷେତ୍ରରେ ଟିକିଏ ଆଗଭର ହୁଅନ୍ତେ ତାହେଲେ ମୁଁ ଭାବୁଛି ବୋଧ ହୁଏ ଆମର ଅଲଗା ଡିଷ୍ଟ୍ରିକ୍ଟ ଅନୁସାରେ ଯେମିତି ଅଲଗା ଡିଷ୍ଟ୍ରିକ୍ଟର ଭଲ ଟୁରିଜିମ୍ ଅଛି, ସେମାନଙ୍କର ନାଁ ଅଛି, ଏମିତିକି ନୟାଗଡ଼ ଡିଷ୍ଟ୍ରିକ୍ଟର ଭଲ ନାଁ ବି ଆସିପାରନ୍ତା। ଲୋକ ନିଜର ସଚେତନ ହେବେ, ଜାଗାଟା ନିଜ ଆଡ଼ୁ ପୁରା ସୁନ୍ଦର ହେଇଯିବ। ଯେମିତି ଚାରିଆଡ଼େ ଯେଉଁ ପ୍ଲେଟ୍ ଏକା ପଡ଼ିଛି, ଅଲଗା ଯେଉଁମାନେ ହଁ ଲାଇଟିଂ ନାହିଁ, କିଛି ପାଣି ପିଇବା ପାଇଁ କିଛି ବ୍ୟବସ୍ଥା ନାହିଁ ଏଠି, ସେଗୁଡ଼ା ଯଦି ଭଲ ହୁଅନ୍ତା ତାହେଲେ ଜାଗାଟା ଆହୁରି ଭଲ ହେଲା। ପର୍ଯ୍ୟଟକଙ୍କ ରହଣୀ ପାଇଁ ବନ ବିଭାଗ ପକ୍ଷରୁ ମହାନଦୀ ପରିବେଶ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ତେବେ ପାନୀୟ ଜଳ ସୁବିଧା ପାଇଁ କେନ୍ଦ୍ର ଗ୍ରାଉଣ୍ଡ ୱାଟର ବୋର୍ଡ ପକ୍ଷରୁ 25 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲେ ସୁଦ୍ଧା ରାଜ୍ୟ ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବରୁ ଏପର୍ଯ୍ୟନ୍ତ କୌଣସି ସୁବିଧା ହୋଇପାରେ ନାହିଁ। ଏହି କ୍ଷେତ୍ରକୁ ଯିବା ପାଇଁ ଓସାରିଆ ରାସ୍ତା ମଧ୍ୟ ନାହିଁ। ଏହାର ବିକାଶ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନେ ଦାବି କରିଛନ୍ତି। ଯାହା ବି ପରିବେଶ ଲୋକମାନଙ୍କୁ ବହୁତ ଆକର୍ଷିତ କରେ, ପ୍ରତିବର୍ଷ ଲୋକ କିଛି ନା କିଛି ଲୋକ ବି ପ୍ରତିବର୍ଷ ହଜାର ହଜାର ଲୋକ ଏଠିକି ଆସନ୍ତି, ଭୋଜି କରନ୍ତି, ବୁଲିକି ଯାଆନ୍ତି ଏବଂ ବହୁତ ଜାଗା ପଟେ ବୁଲିକି ଆସି ବୁଲିକି ନିଜର ଅନୁଭବ ମେଟେଇ ଯାଆନ୍ତି। ଏଠିକାର କାରୁକାର୍ଯ୍ୟ ଯାହା ବି ହେଇଛି ଏଥିରେ ବି ପର୍ଯ୍ୟଟକ ଯାହା ବି ଆସୁଛନ୍ତି ଏଠି ବି ସନ୍ତୁଷ୍ଟ ନୁହନ୍ତି, କାହିଁକିନା ଏଠି ଖାଲି କେବଳ ଘର କିଛି ଗଛଲତା ଦେଖିଲେ ଆଉ କିଛି ଆଉ କିଛି ସୁନ୍ଦର ଦୃଶ୍ୟ କିଛି ନାହିଁ। ତେଣୁ ଏତିକି କହୁଛି ଯେ କି ସରକାର ଚାହାନ୍ତୁ କିଛି ଆଉ କିଛି ନୂଆ ଉନ୍ନତି କରନ୍ତୁ ଯାହାକି ଲୋକଙ୍କର ମନକୁ ଛୁଇଁପାରିବ। ଏଇଟା ଆକ୍ଚୁଆଲି ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ହେଇପାରିବ ଯଦି ଗଭର୍ଣ୍ଣମେଣ୍ଟ ୟାକୁ ଟିକେ ବେଶୀ ପ୍ରମୋଟ୍ କରିବ, ରିସୋର୍ସେସ୍ ଲଗେଇବ। ଆଉ ଆକ୍ଚୁଆଲି ଏଇଠି ବହୁତ ହି ଭଲ ୱେରେ ଲାଇକ୍ ଟୁରିଜିମ୍ ବଢ଼ିପାରିବ ଇକୋନୋମିକାଲି, ସୋ ଏଇଟା ଲାଇକ୍ ବହୁତ ବେନିଫିସିଆଲ୍ ହେବ। ଆଉ ୟାର କମ୍ୟୁନିକେସନ୍ ବହୁତ ହି ଭଲ, ଲାଇକ୍ ମୁଁ ବି ଜାଣିନଥିଲି ଏମିତି ଗୋଟେ ବହୁତ ଭଲ ସ୍ପଟ୍ ବି ଅଛି ଏଇଠି। ଖଣ୍ଡପଡ଼ାର ଗୋକୁଳାନନ୍ଦ ପୀଠ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ରୂପେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର ପ୍ରମୁଖ କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହାର ବିକାଶ ଦିଗରେ ଦୃଷ୍ଟି ନ ଦେବା ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସରକାରଙ୍କ ବାସ୍ତବ ଆନ୍ତରିକତାକୁ ପଦାରେ ପକାଉଛି। ନୟାଗଡ଼ ଖଣ୍ଡପଡ଼ାରୁ ସରୋଜ ଚୌଧୁରୀଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ୍।